റേഡിയോ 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 സ്പാർക്കി റേഡിയോ സ്പാർക്കി റേഡിയോ സ്പാർക്കി. നമസ്കാര, ମୁଁ ପଦ୍ମିନୀ ପିୟୁଷ ପଣ୍ଡା, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ। ଆଜି ମୁଁ ଗୋଟେ ଗୀତ ରେକର୍ଡିଂ କଲି, ଗୀତଟି ବହୁତ ବଢ଼ିଆ ହେଇଛି। ସ୍ପେଶାଲି ମୁଁ ତ ଗାଇଲି, ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ସୁଗନ୍ଧ ଛୁଟି ମହୁ ଝରଣା ଝରି ଫୁଲ କହେରି କଥା ଏଇ କୁହୁ କବନି ମେଘ ବରସି ପ୍ରେମ ଏଠି ପ୍ରତିଟି ମନି ମଧୁର ବାସ୍ନା ଖେଳି ମଧୁର ବାସ୍ନା ଖେଳି ରେଡିଓ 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 ସ୍ଲାକି ରେଡିଓ ସ୍ଲାକି ରେଡିଓ ସ୍ଲାକି ରେଡିଓ ସ୍ପ୍ଲାକି ଟିକେ ଅଲଗା।